ସତ୍ୟ ଅପେକ୍ଷାରେ ଭାର୍ଗବୀ, ରତ୍ନଚିରା ଏବଂ ଲୁଣା ନଦୀ ଦଳ ଆବର୍ଜନା ନର୍ଦ୍ଦମା ପାଣିରେ ମୃତପ୍ରାୟ ପ୍ରାୟ ପୁରୀ ଜିଲ୍ଲାର ପ୍ରମୁଖ ତିନୋଟି ନଦୀ। ବର୍ଷା ଦିନେ ବନ୍ୟା ଚିନ୍ତା, ଖରାଦିନେ ପାଣି ସଙ୍କଟ। ଦୋଛକିରେ ଛଅଟି ବ୍ଲକବାସୀ। ପୂର୍ବର ବିଜେଡି ସରକାରଙ୍କ ଅପାରଗତା ପାଇଁ ଦୀର୍ଘ ବର୍ଷ ହେବ ବିଷ ବଳୟରେ ଭାର୍ଗବୀ, ରତ୍ନଚିରା ଏବଂ ଲୁଣା ନଦୀର ଜଳ। ପିପିଲି ଡେଲାଙ୍ଗ, ସତ୍ୟବାଦୀ, କଣାସ, ପୁରୀ ସଦର ବ୍ଲକ ଦେଇ ବ୍ରହ୍ମଗିରିରେ ଶେଷ ହୋଇଛି ତିନୋଟି ଯାକ ନଦୀ। ଏବେ ସବୁ ନଦୀର ଜଳ ବିଷରେ ପରିଣତ ହୋଇଛି। ଆଜ୍ଞା ଦେଖନ୍ତୁ, ଏ ରତ୍ନଚିରା ନଦୀ ପାଖାପାଖି 60 କିଲୋମିଟର ଏହାର ଲମ୍ବା ଅଛି। ତ 60 କିଲୋମିଟର ଯାକ ସବୁ ଯାକ ଟୋଟାଲ 60 କିଲୋମିଟର ଯଦି ଆପଣ ଦେଖିବେ, ସବୁଠି ନଦୀର ପୁରା ଦଳ ଭର୍ତ୍ତି ହୋଇଅଛି। ଯେଉଁ ଦଳ ପାଣି ଅନେକ ମାନେ ଟ୍ୟାପ୍ ଲାଗିଛି ଗାଁକୁ, ସେଥିରେ ପାଣି ଯାଉଛି, ଯାହାକୁ ଗାଁ ଲୋକ ପିଉଛନ୍ତି, ଯେଉଁଥିରେ ଶହ ଶହ ଏଲ୍ଆଇ ପଏଣ୍ଟ ବସିଛି, ଯେଉଁଥିରେ ଚାଷ ଜମିକି ଏବଂ ଚାଷୀଙ୍କର ଜୀବିକା ସାଜିଛି ଏ ରତ୍ନଚିରା ନଦୀ। ଏ ରତ୍ନଚିରା ନଦୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଭାର୍ଗବୀ ନଦୀର ଅବସ୍ଥା ଯାହା, ଇଏ ଅବସ୍ଥା ଯାହା, ମାନେ ବର୍ଷା ଦିନେ ନଦ ଇଏ ନଦୀ ବନ୍ଧ ବୁଡ଼ିଯାଉଛି, ପାଣିର ବନ୍ୟା ସୃଷ୍ଟି ହେଉଛି ଗଲା। ଆଉ ଖରାଦିନ ତକ ଯେଉଁ ରହିଲା, ଖରାଦିନ ତକ ଇଏ ନଦୀ ଶୁଖି ବି ମଧ୍ୟ ଯାଉଛି। ଆଉ ଆଉ ଯେଉଁ ସମୟ ପାଣି ରହିଲା, ପାଣିରୁ ଦୁର୍ଗନ୍ଧ ବାହାରୁଛି ଏବଂ ପାଣି ପିଇବା ଉପଯୋଗୀ ନୁହଁ। ନଦୀ ଜଳ ଚିଲିକାକୁ ନିଷ୍କାସନ ହେବାରେ ବାଧକ ସାଜିଛି କଲକତି ଦଳ, ଫଳରେ ପ୍ରତିବର୍ଷ ବନ୍ୟା ସ୍ଥିତି ଉପୁଜିବାର ଏହା ହେଉଛି ପ୍ରମୁଖ କାରଣ। କଲକତି ଦଳରେ ନଦୀ ପୋତି ହୋଇ ପଡ଼ିଲାଣି, ଫଳରେ ଖରାଦିନେ ଶୁଖିଲା ପଡ଼ୁଛି ଏହି ନଦୀ, ଫଳରେ ଚାଷ କାର୍ଯ୍ୟ ହେଉଛି ପ୍ରଭାବିତ। ବିଷାକ୍ତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ନଦୀକୂଳିଆ ଲୋକେ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଲୁଣା ନଦୀର ପ୍ରଥମ ସମସ୍ୟା ହେଉଛି ଆମର ପାଣି। ପାଣିର ସମସ୍ୟା ହେଲେ ଦଳ ରହୁଛି ସବୁବେଳେ, ଖରାଦିନେ ପାଣିର ସମସ୍ୟା ପାଇଁ ଦଳ ରହିବା ସତ୍ତ୍ୱେ ପାଣି ମିଳିପାରୁନାହିଁ, ଏବଂ ସେହି ପାଣିରେ ଆମର ପିଇବା ପାଣି ଏବଂ ଚାଷ ଜମିରେ ବ୍ୟବହାର ହେଉଛି। ଯଦି ଚାଷ ଜମିରେ ବ୍ୟବହାର ହେଉଛି, ବର୍ଷା ଦିନିଆ ଦଳ ସମ୍ପୂର୍ଣ୍ଣ ରହିବାରୁ ନଦୀରେ ବନ୍ୟା ଉପୁଜୁଛି ଏବଂ ବ୍ରିଜ୍ ମାନଙ୍କ ଠାରେ ଜମା ହୋଇଥିବାରୁ ପାଣିର ନିଷ୍କାସନ ହୋଇପାରୁନାହିଁ। ଏକ ତ ପିଇବା ପାଣି ତ ମିଳୁନି, ଯେଉଁ ଟାଙ୍କି ଯେଉଁ ଅଛି, ଖଜୁରା ଟାଙ୍କି ଗୋଟେ ଅଛି, ସେ ଟାଙ୍କିରେ ମଧ୍ୟ ଯେଉଁ ପାଣି ତା ଏକଦମ ଦୂଷିତ ପାଣି, ତାକୁ କେବଳ ହାତ ଦେଉଛନ୍ତି କିନ୍ତୁ ପିଇବା ପାଣି ତା ମୋଟେ ମିଳୁନାହିଁ। ବାରମ୍ବାର ବିଡିଓଙ୍କୁ ମଧ୍ୟ କହିଛୁ, କଲେକ୍ଟର ମଧ୍ୟ କହିଛୁ, ଆମେ ଏମ୍ଏଲ୍ଏଙ୍କୁ ମଧ୍ୟ ଅବଗତ କରୁଛୁ, ଆମ ଉପାସନା ମହାପାତ୍ର ଆସିଛନ୍ତି, ଭାରି ଖୁସି, ଆମେ ଭାରି ଗୌରବ ଅନୁଭବ କରୁଛୁ। ଯାହା ହଉ, ସେ ଉପାସନା ମହାପାତ୍ର ଆସି ଏ ଯେଉଁ କାର୍ଯ୍ୟକ୍ରମ ଅଛି ନଦୀର ଯେଉଁ ପାଣି ସମସ୍ୟା, ବର୍ତ୍ତମାନ ସେ ମେନ୍ ପାଣି ସମସ୍ୟାଟାକୁ ଦୂରୀଭୂତ କରିବା ଦରକାର। 24 ବର୍ଷର ବିଜୁ ଜନତା ଦଳ ସରକାରରେ ନଦୀ ସତ ଯେମିତି ସାବତ ପୁଅ ସାଜିଛି, କିନ୍ତୁ ନୂତନ ସରକାର ଆସିବା ପରେ ଏବେ ନଦୀକୁଳିଆ ବାସୀଙ୍କର ଆଶା ନଦୀର ହେବ ପୁନରୁଦ୍ଧାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।